ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ କିଛି ହେଲ୍ଦି ଜିନିଷ ବନାଉଛି, ଯାହାକି ଆପଣମାନଙ୍କ ପାଇଁ ଭଲ, ପିଲାମାନଙ୍କ ପାଇଁ ବି ଭଲ, ଦେହ ପାଇଁ। ତ ପାଳଙ୍ଗର ସନ୍ତୁଳା। ତ ଆପଣ ଆପଣଙ୍କ ହିସାବରେ ହିଁ ପନିପରିବା ନେବେ। ମୋ ପାଖରେ ଯେତିକି ଥିଲା, ମୁଁ ସେଇ ପନିପରିବାକୁ ନେଇକି ସନ୍ତୁଳାଟି ବନାଉଛି। ତ ସନ୍ତୁଳାଟି ଟିକେ ଗ୍ରେଭି ହେବା ପାଇଁ ମୁଁ ଗୋଟେ ସ୍ପୁନ୍ ହରଡ଼ ଡାଲି ଏଥିରେ ୟୁଜ୍ କରିଛି। ଆପଣମାନେ ଚାହିଁଲେ ମୁଗ ଡାଲି ବି ନେଇପାରିବେ। ତ ସବୁକୁ ମୁଁ ଏବେ ପ୍ରେସର୍ ଦେଇଦେଇଛି। ଆପଣ ଆପଣଙ୍କ ଚଏସ୍ରେ କଡ଼େଇରେ ବି ସିଝେଇ ପାରିବେ। ତ ମୁଁ ଏଠି ବେଶୀ ପାଣି ବି ନେଉନି, ଯେତିକି ଦରକାର ପରିବା ଅନୁଯାୟୀ ସେତିକି ପାଣି ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ତାକୁ ଦୁଇଟା ସିଟି ଦେବି। ବେଶୀ ସିଟି ଦେବା ଦରକାର ନାହିଁ। ଗୋଟେ ହାଇରେ ଆଉ ଗୋଟେ ଲୋରେ ମୁଁ ଦେଇକି ତାକୁ ବନ୍ଦ କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ବସେଇ ସାରିଲିଣି ସନ୍ତୁଳାଟିକୁ। ଏଇଟା ନା ପିଲାମାନଙ୍କ ପାଇଁ ବହୁତ ଜରୁରୀ। ତ ତାକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ବଡ଼ ଚାରିକୋଲା ରସୁଣ, ଗୋଟେ ଲଙ୍କା ନେଇଛି। ଆପଣ କେତେ ରାଗ ଖାଉଛନ୍ତି, ସେଇ ଅନୁସାରେ ଲଙ୍କାକୁ ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଆସିଲାଣି। ତ ଏବେ ମୁଁ ପ୍ୟାନ୍ ଗରମ କରିକି ସେଥିରେ କିଛି ସୋରିଷ ପକାଉଛି। ଜିରା ଅପେକ୍ଷା ସୋରିଷର ଫୁଟଣଟା ବହୁତ ହି ବଢ଼ିଆ ସ୍ମେଲ୍ ଦେଇଥାଏ, ବିଶେଷ କରି ସନ୍ତୁଳାରେ। ତ ଆପଣ ଚାହିଁଲେ ବି ଟିକେ ଜିରା ପକାଇ ପାରିବେ, ମୁଁ ଏଠି ପକାଇନି। ତ ତାପରେ ମୁଁ ଛେଚିକି ରଖିଥିଲି ଲଙ୍କା ଆଉ ରସୁଣ, ତାକୁ ଏଥିରେ ଆଡ଼୍ କରିଛି। ଆଉ ପିଆଜ ଆପଣ ଆପଣଙ୍କ ପସନ୍ଦରେ ୟୁଜ୍ କରିବେ। ଯେହେତୁ ମୋତେ ପସନ୍ଦ ନୁହଁ ସନ୍ତୁଳାରେ ପିଆଜ, ତ ମୁଁ କେବଳ ରସୁଣ ହିଁ ଏଥିରେ ନେଇଛି। ତ ତାପରେ ସନ୍ତୁଳାଟିକୁ ଢାଳିଦେବା। ଦେଖନ୍ତୁ, ପରିବା ସିଝିଗଲା ଭଳିଆ ଲାଗୁଛି, କିନ୍ତୁ ବେଶୀ ସିଝିନି, ନର୍ମାଲ୍ ଅଛି। ଆପଣ ଆପଣଙ୍କ ଚଏସ୍ରେ କଡ଼େଇରେ ବି ସିଝେଇ ପାରିବେ। ତ ବେଶୀ ଫୁଟେଇବା ଦରକାର ନାହିଁ। ତାକୁ ଫୁଟେଇକିନା ସାଙ୍ଗେ ସାଙ୍ଗେ ତା'ର ଢକ୍କଣଟାକୁ ଘୋଡ଼େଇ ଦେବେ, ତା ଦ୍ୱାରା କି ତା'ର ସ୍ମେଲ୍ଟା ବାହାରକୁ ଯିବନି, ସେ ଭିତରେ ହିଁ ରହିବ ଯେଉଁ ରସୁଣର ଛୁଙ୍କଟା। ଦେଖନ୍ତୁ, ବଢ଼ିଆ ଭାବରେ ବନିଗଲା ମୋର ପାଳଙ୍ଗ ସନ୍ତୁଳା। ଆପଣ ଯେତିକି ପାଣି ନେବେ, ସେତିକି ହିଁ ରଖିବେ, ବେଶୀ ପାଣି ବିଲକୁଲ ଆଡ଼୍ କରିବେନି। ଏମିତି ବନାନ୍ତୁ, ଛୁଆମାନଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ତ please like, share and subscribe ତ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।